ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନର ସୋସିଆଲ ମିଡ଼ିଆରେ ଯାହା ଗୋଟିଏ ବଡ଼ ଖବର ଶୁଣିବାକୁ ମିଳୁଛି, ତାହା ହେଲା ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କର ଅଲଗା ହେବା କଥା ବା ଛାଡ଼ପତ୍ର ହେବା କଥା। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏହି ସୁନ୍ଦର ଅଭିନେତା ଏବଂ ବଙ୍ଗୀୟ ସୁନ୍ଦରୀଙ୍କ ଏହି ସୁପରହିଟ୍ ଯୋଡ଼ି କାହିଁକି ଅଲଗା ହେଲା, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବବି ମିଶ୍ରଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ନନ୍ଦିନୀ I love you, ମୋତେ ତ ଲଭ୍ ହେଲାରେ ଏବଂ ଡ୍ରିମ୍ ଗାର୍ଲ ଭଳି ସୁପରହିଟ୍ ମୁଭିରେ କାମ କରି ପ୍ରସିଦ୍ଧ ଲାଭ କରିଥିବା ବବି ମିଶ୍ର 2013 ମସିହାରେ ବଙ୍ଗୀୟ ସୁନ୍ଦରୀ କୋୟଲ ବାନାର୍ଜୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, କୋୟଲ ବାନାର୍ଜୀଙ୍କର ଘର କୋଲକାତାରେ ହୋଇଥିଲେ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ନାଁ ମଧ୍ୟ ସେ କମାଇ ସାରିଛନ୍ତି। ତେବେ ସେ ଦୁଇ ଜଣଙ୍କ ଅଭିନୀତ ତତେ ଭଲ ପାଉଛି ବୋଲି ମୁଭିଟିରେ ସେମାନଙ୍କର ପ୍ରଥମ ଦେଖା ହୋଇଥିଲା ଏବଂ ଫିଲ୍ମଟି ଦର୍ଶକମାନଙ୍କ ଦ୍ୱାରା ବେଶ ପ୍ରଶଂସା ମଧ୍ୟ ପାଇସାରିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ବବି ଏବଂ କୋୟଲ ବାନାର୍ଜୀ ଅଲଗା ହୋଇସାରିଛନ୍ତି ବା ଆଇନତଃ ଅଲଗା ହୋଇସାରିଛନ୍ତି। ତେବେ ଏପରି ମନ୍ତବ୍ୟ ଆମେ ଦେଉନୁ ଦର୍ଶକ ବନ୍ଧୁ, କୋୟଲ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବେ ନିକଟରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି, "ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜାଣେ, ଆମେ ସମସ୍ତେ ଖୁବ୍ କଷ୍ଟ ସମୟ ଦେଇ ଗତି କରୁଛେ। ଭଗବାନଙ୍କ ଦୟାରୁ ଏହି ଦିନଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିତିଯିବ। ମୁଁ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ। ଆମ ବିବାହ ତିଷ୍ଠି ପାରିଲା ନାହିଁ ଏବଂ ଆଇନତଃ ଅଲଗା ରହୁଛୁ। ଆମେ 2018 ନଭେମ୍ବର ଠାରୁ ପୃଥକ ଭାବରେ ବାସ କରୁଥିଲୁ, ଯେହେତୁ ମୁଁ କୋଲକାତାରେ ମୋର ବଙ୍ଗାଳୀ ସିରିଏଲ୍ କରୁଥିଲି। ହଁ, ମୁଁ ବୋହୁ ଆମର ଏନ୍ଆର୍ଆଇ କରିବା ପାଇଁ ମଝିରେ 3 ମାସ ଓଡ଼ିଶାରେ ଥିଲି, କିନ୍ତୁ ସେହି ସମୟରେ ମଧ୍ୟ ଆମେ ଅଲଗା ରହୁଥିଲୁ ଏବଂ ମୁଁ ସ୍ଥାୟୀ ଭାବରେ କୋଲକାତାକୁ ଫେରି ଆସିଥିଲି ଗତ ବର୍ଷ ଲକଡାଉନ୍ ପୂର୍ବରୁ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୋତେ ବୋହୁ ଆମର ଏନ୍ଆର୍ଆଇ ସିରିଏଲ୍କୁ ଛାଡ଼ିବାକୁ ପଡ଼ିଲା। ଓଡ଼ିଆ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ସେଠାରେ ଜୀବନରେ ବହୁତ କିଛି ପାଇଛି। ତେଣୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏସବୁ ବିଷୟରେ ଜଣାଇବା ମୋର କର୍ତ୍ତବ୍ୟ ମନେ କଲି। ବର୍ତ୍ତମାନ ମୋର ରାସ୍ତା ଅଲଗା ଏବଂ ମୁଁ ଆଶା କରୁଛି ଆଗକୁ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବି।" ତେଣୁ ସେ ଯେହେତୁ ଓଡ଼ିଆ ଲୋକମାନଙ୍କଠୁ ବହୁତ ଭଲ ପାଇବା ପାଇସାରିଛନ୍ତି, ତେଣୁ ସେ ଓଡ଼ିଆ ଲୋକମାନଙ୍କୁ ତାଙ୍କର ଛାଡ଼ପତ୍ର ବିଷୟରେ ଜଣାଇବାକୁ ମନେ କଲେ ଏବଂ ନିଜ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମାଧ୍ୟମରେ ତାଙ୍କର ଛାଡ଼ପତ୍ର ବିଷୟରେ ଜଣାଇଲେ। ତେବେ କିଛି ବ୍ୟକ୍ତିଗତ କାରଣ ଯୋଗୁଁ 2018 ମସିହାରୁ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଆଇନତଃ ଅଲଗା ହୋଇଯାଇଛନ୍ତି। ତେବେ ଏହି ମନ୍ତବ୍ୟ ବାବଦରେ ବବି ମିଶ୍ରଙ୍କ ଠାରୁ କୌଣସି ମନ୍ତବ୍ୟ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।